ଲଙ୍କା ଶାଢ଼ୀ ପିନ୍ଧି କିଏ ବସିଛି, ଶାଳ ବଣେ ଭାରି ଭିଡ଼ ଜମିଛି। ଶଙ୍ଖା ଶାଢ଼ୀ ପିନ୍ଧି କିଏ ବସିଛି, ଶାଳ ବଣେ ଭାରି ଭିଡ଼ ଜମିଛି। ନମସ୍କାର ଓଡ଼ିଶାବାସୀ, ଜୟ ମା ତାରିଣୀ। ଆଜି ଏକ ସୁନ୍ଦର ତାରିଣୀ ମାଆଙ୍କର ଭଜନଟିଏ ଆଜି ସୁଟିଂ ଚାଲିଛି। ଗୀତଟି ବହୁତ ଭଲ ହୋଇଛି, ଭିଜୁଆଲ୍ ମଧ୍ୟ ଆମେ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ, ତ ଆପଣମାନେ ନିଶ୍ଚିତ ଦେଖିବେ। ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପବିତ୍ର କୁମାର। ଆଉ ବିଶେଷ କରି ସଙ୍ଗମ ଟେଲିକାଷ୍ଟିଂ ମାଧ୍ୟମରେ ଆପଣ ଏ ଗୀତଟିକୁ ଯେହେତୁ ପାଇବେ, ସଙ୍ଗମ ଟେଲିକାଷ୍ଟିଂକୁ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଜୟ ମା ତାରିଣୀ। ମୁଁ ରଞ୍ଜନ, ମୁଁ ଭଲ ତାରିଣୀ ଭଜନଟି ଏବେ କରିଛି, ଆଉ ଆପଣଙ୍କୁ ବହୁତ ଭଲ ଲାଗିବ, ମୁଁ ତା ଦେହରେ ଅଭିନୟ କରିଛି। ଆପଣ ଏ ଗୀତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସଙ୍ଗମ ଟେଲିକାଷ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ରିଲିଜ୍ ହେବ। ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର୍ କରନ୍ତୁ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ମା ତାରିଣୀ। ହାଇ ଭିୟର୍ସ, ନମସ୍କାର, ମୁଁ ମହେନ୍ଦ୍ର ଟୁଟୁ। ଆଜି ଗୋଟେ ଭଲ ତାରିଣୀ ଭଜନ ଆମେ ସଙ୍ଗମ ଟେଲିକାଷ୍ଟିଂ କରିଛୁ, ଆଉ ଅତି ସୁନ୍ଦର ପବିତ୍ର କୁମାର ଗାଇଛନ୍ତି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଭଲ ଭିଡ଼ିଓଟି କରିଛୁ, ଆପଣ ଦେଖନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ତାରିଣୀ।